नमस्कार दर्शक बंधु शुभ सकाल आज तिस तारिक सेप्टेम्बर मास गुरुवार आज बहुत सारा गुरुत्वपूर्ण खबर आसिन्छ जौँ गुडिक आउँ म जाँदा आपण जरुरी जहाक को शेष पर्यंत पर्न्त जाने पारे तबु को सब्सक्राइब बेल आइकन को प्रेस गरिदिनु तेबेर नक को स्टार्ट स्टार गरिन लघुचाप बन्या डर उत्तर ओडाले निर्धुम बर्षि आसिपे बन्या कालिराति केही देखि न सरकार विशेषज्ञ ସବୁ ମାତିଥିଲେ ଗୁଲାପଛରେ ହଠାତ୍ ଆଜି ଖବର ଆସିଲା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପୁଣି ଆଉ ଗୋଟିଏ ଲଘୁଚାପ ରୂପ ନେଇ ସାରିଲାଣି ଉତ୍ତର ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ପାଖାପାଖି ରହିଛି ଏବେ ପାଣିପାଗ ଆକଳନ କହୁଛି ଆସନ୍ତା ଦୁଇ ତିନି ଦିନ ପ୍ରବଳ ବର୍ଷା ହେବ ବେଶୀ ଢାଳିବ ଉତ୍ତର ଓଡ଼ିଶାରେ ବାତ୍ୟା ବିପଦ ଟଳିବାକୁ ଦିନଟିଏ ଯାଇନି ପୁଣି ଚିନ୍ତାଘାରିଲାଣି ବାତ୍ୟାକୁ ନେଇ ଦକ୍ଷିଣ ଓଡ଼ିଶା ଚିନ୍ତା ଘାରିଥିଲା ଏବେ ଚିନ୍ତା ଉତ୍ତର ଓଡ଼ିଶା ପାଇଁ ଆଶଙ୍କା କରାଯାଉଛି ସମ୍ଭାବ୍ୟ ଲଶାରେ ବନ୍ୟା ଆସିପାରେ ବୁଢା ବଙ୍ଗଳ ଓ ସୁବର୍ଣ୍ଣପୁର ଜଳସ୍ତର ବଢିବା ସହ ଆସିପାରେ ଦେଖିବା ପରବର୍ତ୍ତୀ ଖବର ମଧ୍ୟାହ୍ନ ଭୋଜନ ପାଇଁ ପିଏମ୍ ପୋଷଣ ଯୋଜନା କେନ୍ଦ୍ର କ୍ୟାବିନେଟରେ ଏକ ବଡ ଘୋଷଣା ହୋଇଛି ଘୋଷଣା ମୁତାବକ ସାରା ଦେଶରେ ଏଗାର ଦଶମିକ ଦୁଇ ଲକ୍ଷ ରୁ ଅଧିକ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ରେ ମଧ୍ୟାହ୍ନ ଭୋଜନ ପାଇଁ ପ୍ରଧାନମନ୍ତ୍ରୀ ପୋଷଣ ତଥା ପିଏମ୍ ପୋଷଣ ଆରମ୍ଭ କରିବାକୁ ମୋଦି ସରକାରଙ୍କର ମିଳିଛି ମଞ୍ଜୁରୀ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ଅନୁଯାୟୀ ଏକ ଦଶମିକ ଦୁଇ ଲକ୍ଷରୁ ଅଧିକ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ମିଳିବ ମଧ୍ୟାହ୍ନ ଭୋଜନ ଏବେ ଦେଖିବା ପରବର୍ତ୍ତୀ ଖବର ଆଧାର କାର୍ଡ଼ ନିୟମରେ ହେଲା ପରିବର୍ତ୍ତନ ଏଥର ଆପଣଙ୍କୁ ମିଳିବ ଫାଇଦା ଆଜିର ସମୟରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବ୍ୟବହୃତ ହେଉଛି ଆଧାର କାର୍ଡ଼ ବିନା ଆପଣ ସରକାରୀ ଯୋଜନାର ଲାଭ ଉଠାଇବାରୁ ବଞ୍ଚିତ ହୋଇପାରିବେ ଆଧାର କାର୍ଡ଼କୁ ପରିଚୟ ପ୍ରମାଣ ଓ ଠିକଣା ଚିହ୍ନଟ ପାଇଁ ବ୍ୟବହାର କରାଯାଏ ଆଜିର ସମୟରେ ବ୍ୟାଙ୍କ ସହ ଜଡ଼ିତ କାଗଜପତ୍ର ଟଙ୍କା କାରବାର ଘର କିଣିବା ଓ ଗାଡ଼ି କିଣିବା ଅନ୍ୟ କୌଣସି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଆଧାର କାର୍ଡ଼ ଜରୁରୀ এবে দেখিয়া পরবর্তী খবর দশহরা পরে রাজ্যের খোলব প্রাথমিক স্কুল ষষ্ঠ ষষ্ঠর অষ্টম শ্রেণীর ছাত্র ছাত্রী আসবে বিদ্যালয় দশহরা ছুটি পরে খোলিব্য প্রাথমিক স্কুল ষষ্ঠ ষষ্ঠর অষ্টম শ্রেণীত ছাত্র ছাত্রী বিদ্যাালয় আসবে পরবর্তী রাজ্যের করোনা স্থিতর সুধার আসি বেড়ে বিপর্যস্ত শিক্ষা ব্যবস্থাকে মুখ্য স্রোতক আনবা বিদ্যালয় ও গণশিক্ষা বিভাগ পদক্ষেপ গ্রহণ করুছি এব দেখিয়ী খবৰ ডিজিটা স্বাস্থ্য মিছন লঞ্চ কলে মোদী এণিকি সবু নাগৰিক হেল্থ আই ডি প্ৰধানমন্ত্ৰী নৰেন্দ্ৰ মোদী আজি প্ৰধানমন্ত্ৰী ডিজিটাল স্বাস্থ্য মিছন আৰম্ভ কৰিছিল প্ৰধানমন্ত্ৰী নৰেন্দ্ৰ মোদী ভিডিঅ' কনফাৰেন্সিং মাধ্যমেৰে আয়ুষ্মান ভাৰত ডিজিটালিছন আৰম্ভ কৰি মিছন কু ঐতিহাসিক বুলি কৈছিলে প্ৰত্যেক নাগৰিক স্বাস্থ্য পাৰিচয়